ନମସ୍କାର। ସିରାଜ, କୁଲଦୀପଙ୍କ ବୋଲିଂରେ ଘାଇଲା ଶ୍ରୀଲଙ୍କା। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା 3 ଦିନିକିଆ ସିରିଜର ଦ୍ୱିତୀୟ ମୁକାବିଲାରେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଶ୍ରୀଲଙ୍କା 39 ଓଭର 4 ବଲ୍ରେ ସମସ୍ତ ୱିକେଟ୍ ହରାଇ 215 ରନ୍ କରିଛି। ଭାରତ ଆଗରେ ବର୍ତ୍ତମାନ 216 ରନ୍ର ବିଜୟ ଲକ୍ଷ୍ୟ ରହିଛି। ଭାରତୀୟ ଦଳ ଗୌହାଟୀରେ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିବା ପରେ ସିରିଜରେ 1-0ରେ ଆଗୁଆ ରହିଛି। ଏହି ମ୍ୟାଚ୍ ଜିତିବା ଦ୍ୱାରା ସେ ସିରିଜରେ 2-0ରେ ଅଗ୍ରଣୀ ହାସଲ କରିବ। ମହମ୍ମଦ ସିରାଜ 40 ଓଭରରେ ଦୁଇ ୱିକେଟ୍ ହରାଇ ଇନିଂସର ଶେଷ କରିଥିଲେ। ସେ କୁମାରାଙ୍କୁ କ୍ଲିନ୍ ବୋଲ୍ଡ କରିଥିଲେ। ଏହି ମ୍ୟାଚ୍ରେ ସିରାଜ ତିନୋଟି ୱିକେଟ୍ ନେଇଥିଲେ। ସେ 5 ଓଭର 4 ବଲ୍ରେ ମାତ୍ର 30 ରନ୍ ଦେଇଥିଲେ। ସିରାଜଙ୍କ ବ୍ୟତୀତ କୁଲଦୀପ ଯାଦବ ମଧ୍ୟ 10 ଓଭରରେ 51 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଆହତ ୟୁଜବେନ୍ଦ୍ର ଚହଲଙ୍କ ସ୍ଥାନରେ ସେ ଏହି ମ୍ୟାଚ୍ରେ ଖେଳିବାର ସୁଯୋଗ ପାଇଥିଲେ। ଶ୍ରୀଲଙ୍କା ପକ୍ଷରୁ ଡେବ୍ୟୁ କରିଥିବା ଫର୍ଣ୍ଣାଣ୍ଡୋ ସର୍ବାଧିକ 50 ରନ୍ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।